ନମସ୍କାର ଦର୍ଶକ ବନ୍ଧୁ, ଆମ ଆଖିରେ ଦୁନିଆ ଦେଖିବା ଦିନରୁ ଆମେ ଅନେକ ଜିନିଷ ଦେଖିଛନ୍ତି। ବେଳେବେଳେ ଆପଣ ଗୋଟେ କଥା ଲକ୍ଷ୍ୟ କରିଥିବେ, ଆମେ ଗୋଟେ ଜିନିଷ ଦେଖିବାକୁ ଚାହୁଁଥିବା, ହେଲେ ସେ ଜିନିଷ ଦେଖିପାରନ୍ତି ନାହିଁ ଓ ତା ବଦଳରେ ଏପରି କିଛି ଜିନିଷ ଦେଖନ୍ତି ଯାହା କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବା। ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓ ଆରମ୍ଭରୁ ଏତେ କଥା କାହିଁକି କହୁଛି ତାହା ଆପଣମାନେ ଜାଣିସାରିଥିବେ। ଆଜ୍ଞା ହଁ, ଆଜିର ଭିଡ଼ିଓରେ ସତ ଜଳ ପରି ଦେଖିବେ, ତାହା ପୁଣି ଚିଲିକାରେ। ଦର୍ଶକ ବନ୍ଧୁ, ଚିଲିକାକୁ ଫରେନ୍ର ଗୋଟେ ବ୍ଲଗର ଫ୍ରାଜେନ୍ ଆସିଥିଲା। ସେ ଚିଲିକା ବୁଲି ଭିଡ଼ିଓ ବନାଉଥିଲା। ଆପଣ ଜାଣିଥିବେ, ଚିଲିକା ଯାଇଛନ୍ତି ମାନେ ଯଦି ଡଲଫିନ୍ ନ ଦେଖିପାରିଲେ ତାହେଲେ ଚିଲିକା ଯାଇ ଲାଭ ନାହିଁ। ତେଣୁ ସେ ଫରେନ୍ ବ୍ଲଗର ଡଲଫିନ୍ ଦେଖିବାକୁ ଯିବା ସହ ଭିଡ଼ିଓ ବନାଉଥିଲା। ହେଲେ ସେ ଜାଣିନଥିଲା ତାର ସାମ୍ନା ଏପରି କିଛି ଜିନିଷ ସହ ହେବ ଯାହାକୁ ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିବ। ଭିଡ଼ିଓ ବନାଉଥିବା ସମୟରେ ହଠାତ୍ ଫ୍ରଜେନ୍ର ନଜର ପଡ଼ିଲା ପାଣି ଭିତରୁ ଏକ ସୁନେଲି ରଙ୍ଗର ମାଛର ଲାଞ୍ଜ ଦେଖାଗଲା। ଏହା ଦେଖି ସେ ଯେମିତି ଭିଡ଼ିଓ କରିଛି, ହଠାତ୍ ପାଣି ଭିତରୁ ଏକ ଜଳ ପରି ବାହାରିଲା ଏବଂ ପୁଣି ପାଣିରେ ବୁଡ଼ିଗଲା। ଏ ଭିଡ଼ିଓ ଫରେନ୍ ବ୍ଲଗର ଫ୍ରଜେନ୍ କାଲି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରିଥିଲେ ଏବଂ ଆଶ୍ଚର୍ଯ୍ୟ ଭାବେ ଏ ଦୃଶ୍ୟକୁ ବର୍ଣ୍ଣନା କରୁଥିଲେ।